ଏତଦ ବ୍ୟତୀତ ପୁରୀ ସହରରେ ଆପଣମାନେ ଦେଖିବେ ଅନେକ ଦର୍ଶନାର୍ଥୀ ମାନେ ତାଙ୍କର ଘରେ ଛାତ ଉପରକୁ ଯାଇ ମହାପ୍ରଭୁଙ୍କର ଏଇ ବିଶେଷ ଯେଉଁ ହେଉଛନ୍ତି ମହାଦୀପକୁ ଦର୍ଶନ କରିବାକୁ ଆସିଥାନ୍ତି। କାରଣ ଯାହାକି ଶ୍ରୀମନ୍ଦିର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଛାତ ଉପରକୁ ସବୁ ଦେଖାଯିବ। ତେଣୁ ଅନେକ ଆମେ ମଧ୍ୟ ସେହିଭଳି ଭାବରେ ଯେତେବେଳେ କରିଥାଉ ଶ୍ରୀ ମହାପ୍ରଭୁଙ୍କର ମହାଦୀପକୁ ଦେଖିଥାଉ। ଆପଣମାନେ ଦେଖୁଛନ୍ତି ପବିତ୍ର ମହାଦୀପ, ସେ ଦୀପକୁ ହେଉଛନ୍ତି ସ୍ୱତନ୍ତ୍ର ଭାବରେ ସୁରକ୍ଷିତ ଭାବରେ ରଖି ଦିଆଯାଉଛି ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ଯେତିକି ଯାହା ସବୁ ରହିଛି ମାନେ ବିଧି ବ୍ୟବସ୍ଥା ମଧ୍ୟରେ ଏବେ ତ ସ୍ୱତନ୍ତ୍ର ପ୍ରଶାସନିକ ବିଧି ବ୍ୟବସ୍ଥା ମଧ୍ୟରେ ଶ୍ରୀମନ୍ଦିର ପରିଚାଳିତ ହେଉଛି। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ପୁଣ୍ୟ ପର୍ବ ଠାରୁ ଆରମ୍ଭ କରି ଯାନଯାତ୍ରା ଇତ୍ୟାଦି ସବୁଗୁଡ଼ିକ ପୂର୍ବରୁ ନିର୍ଦ୍ଧାରିତ। କାରଣ କେଉଁଦିନ କ'ଣ ହେବ, କେଉଁଦିନ ନକ୍ଷତ୍ର ବନ୍ଧା ହେବ, କେଉଁଦିନ ଅମାବାସ୍ୟା ନାରାୟଣ ବିଜେ ହେବ ଏବଂ ଆଉ କେଉଁ ଦିନ କେଉଁ ଦେବତାଙ୍କର ଯାନିଯାତ୍ରା ରହିଛି। ସେହି ଅନୁସାରେ ବିଶେଷ ଭାବରେ ହେଉଛନ୍ତି ଆମର କାର୍ତ୍ତିକ ମାସ ଶୁକ୍ଳପକ୍ଷ। ତେଣୁ ଏଇ ଅପୂର୍ବ ପ୍ରକାରର ଯେହେତୁ ଆମର ମାଘ ମାସ, କାର୍ତ୍ତିକ ମାସ, ଆଷାଢ଼ ମାସ, ବୈଶାଖ ମାସ ଇଏ ସବୁଗୁଡ଼ାକ ଶୁକ୍ଳପକ୍ଷ ଏକାଦଶୀ ଗୁଡ଼ିକ ମଧ୍ୟ ହେଉଛି ପ୍ରଶସ୍ତ। ତେବେ ତା ଭିତରେ ଆଜିର ମାଘ ମାସର ଯେଉଁ ଶୁକ୍ଳପକ୍ଷ ଏକାଦଶୀ, ଭୈମୀ ଏକାଦଶୀ ଇଏ ସବୁଠାରୁ ଆହୁରି ପ୍ରଶସ୍ତ। ଅନେକ ଚୁମ୍ରା ସେବକମାନେ ମଧ୍ୟ ଓହ୍ଲେଇଲେଣି। କାରଣ ଯେହେତୁ ମହାଦୀପ ଉଠି ସାରିଛି ସେଥିପାଇଁ ଚୁମ୍ରା ସେବକମାନେ ମହାପ୍ରଭୁଙ୍କର ସେ ମହାଦୀପକୁ ସମର୍ପଣ କରି ଓହ୍ଲାଉଛନ୍ତି। ଆହୁରି ମଧ୍ୟ ଯେଉଁ ଦୁଇ ତିନି ଜଣ ଅଛନ୍ତି ସେ ମଧ୍ୟ ତା ପଛକୁ ନିଶ୍ଚିତ ଭାବରେ ଓହ୍ଲେଇବେ। କାରଣ ମହାଦୀପର ହେଉଛି ଜଳି ସାରିଛି। ସେଇ ମହାଦୀପକୁ ଏବେ ବି ମଧ୍ୟ ଭକ୍ତମାନେ ଦର୍ଶନ କରୁଛନ୍ତି। ବଡ଼ ଯାହାକି ଚମତ୍କାର ଦୃଶ୍ୟ। ଏ ମହାଦୀପ ଅନେକ ଦୂର ପର୍ଯ୍ୟନ୍ତ ମଧ୍ୟ ଦେଖାଯାଇଥାଏ। ଭଗବାନଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ମହାଦୀପକୁ ଅନେକ ଭକ୍ତମାନେ ତାଙ୍କର ଘରୁ ଛାତ ଉପରକୁ ଯାଇ ଦର୍ଶନ କରନ୍ତି। ଆମେ ମଧ୍ୟ ଦର୍ଶନ କରିଥାଉ ଅନେକ ସମୟରେ। ସେଥିପାଇଁ ଭଗବାନ ଶ୍ରୀ ପୁରୁଷୋତ୍ତମ ନାରାୟଣ ଜଗନ୍ନାଥ ମହାପ୍ରଭୁ ଯାହାଙ୍କର କଳସ ତଳେ ସେ ମହାଦୀପ ଜଳୁଛି ଏବଂ ସେ ମହାଦୀପ ମଧ୍ୟ ଗୋଟେ ସ୍ୱତନ୍ତ୍ର ପ୍ରକାରର ଦୀପ। ଏ ଦୀପକୁ ଦର୍ଶନ କଲେ ଅନେକ କଳି କଳୁଷ ନାଶ ହେବ। ସେଥିପାଇଁ ପ୍ରତ୍ୟେକ ଏକାଦଶୀରେ ମହାପ୍ରଭୁଙ୍କର ମହାଦୀପ ଥାଏ। ଅନେକ ଭକ୍ତମାନେ ମଧ୍ୟ ଏକାଦଶୀ, ଦ୍ୱାଦଶୀ, ଦଶମୀ ଏସବୁ ତିଥିମାନଙ୍କରେ ଏକ ଲକ୍ଷ ଫଳିତା ସହିତ ସ୍ୱତନ୍ତ୍ର ଦୀପକୁ ଦାନ କରିଥାନ୍ତି। ତେଣୁ ଏ ସେ ଦୀପ ଦାନ ଇଏ ମଧ୍ୟ ଗୋଟିଏ ହେଉଛି ମହନୀୟ ପରମ୍ପରା। ଏତଦ ବ୍ୟତୀତ ଯେଉଁ କୁମୁଦ ମହାବୀର ଅଛନ୍ତି ନିମ୍ନ ଦେଶରେ ଆପଣମାନେ ଦେଖୁଛନ୍ତି କୁମୁଦ ମହାବୀର ପାଖରେ ମଧ୍ୟ ଗୋଟିଏ ଦୀପ ଜଳୁଛି। ଏହି ଦୀପଟି ସ୍ୱତନ୍ତ୍ର ଭାବରେ ସେ ଆଲୋକ ପ୍ରଦାନ କରୁଛନ୍ତି। ଭଗବାନ ଶ୍ରୀ କୁମୁଦ ମହାବୀରଙ୍କୁ ସୁନ୍ଦର ପରିବେଶ ଯାହାକି ରାତ୍ର କାଳ ହେଲେ ମଧ୍ୟ ଜଗନ୍ନାଥ ମହାପ୍ରଭୁଙ୍କର ସେବା, ନବ ପାଦ ସେବା, ଏପରି ସମ୍ପଦ ଦେବାକୁ ଯାହା ଦୁର୍ଲଭ ଭୂଷଣ ଅଟଇ ମରିଆ